हाय फ्रेंड्स, मुझ सुजित आपन बहुत बहुत स्वागत करुच्छे मोर यूट्यूब चैनल सार उड़िया को। देखो आज जो सब्जेक्ट मुझे नहीं आसी आपंपाई इंग्लीश रे, आज हूँ इंग्लीश ग्रामर रे। ऑलरेडी दुटा क्लास आपी जदि आप देखी ना तो फास्ट जाइए जो डिस्क्रिप्शन बॉक्स रे लिंक अच्छी आप देखिपारे। आज आम पढ़ा वॉइस विषय में। ओके देखो मुझे प्रति वीडियो रे आपको ट्राए कर ओडिया रे पूरा संपूर्ण भाव पूरा डिटेल्स बुझापी। जब भल लगुच लाइक करेंगे। ओके आउ शेयर करने को भूलिए, जो सब्सक्राइब करना सब्सक्राइब करेंगे। देखो वॉइस वॉइस रे आमे कौन आमे वॉइस कौन पढ़िया। ओके देखो मैं दीटा आप फर्स्ट दीटा सेंटेंस लिखी आई ईट ब्रेड। ओके आगे लिखी सी राइट्स ए लेटर। देखो ये सेंटेंस रु आम चेष्टा करवा वॉइस कौन बुझाप। आई ईट ब्रेड। ओके मु ब्रेड खाए, मु रुटी खाए। ओके ब्रेड खाए तापर से सेंटेन्सटा कौन ना ब्रेड इज इटन बाय मी। ओके देखो सब बेले गोटे सेंटेन्स रु सेंटेन्सटा भागवाक चेस्टा करूँ। ओके आई ईट ब्रेड माने ये गोटे सेंटेन्स आर सब्जेक्ट किए बा कर्ता किए। आई एटा है कौन कर्ता आउ ईटा कौन यार हूँ वर्ब बा क्रिया। ब्रेड कौन एटा हूँ ऑब्जेक्ट बा गोटे वस्तु। ओके देख सेंटेन्स सब कर्ता किए आउ तार वर्ब कौन आउ तार ऑब्जेक्ट कौन यू सब फाइंड आउट कर जिते बड़े भी आपन वॉइस रे जिते बड़े जो कौन क्वेश्चन आस आप फाइंड आउट करदे आप प्रॉब्लम सॉल्व बा से क्वेश्चन गोटे मार्क थुआ। आई ईट ब्रेड माने कर्ता जीए आई ईट माने जीए खाए सी है कर्ता। ओके से कौन करे ना से खाए खाए जोटा है क्रिया कौन करे तापर कौन खाए ना ऑब्जेक्ट से कहुए ब्रेड। ओके बाटा है ऑब्जेक्ट बुझिपारे कि नहीं एटा को आम आउ गोटे फर्म्रे लिखा। ओके आउ गोटे फर्म्रे कौन ना मु ब्रेड खाए ब्रेडटा मो द्वारा खिया जाए सेटा भी ठीक एटा भी ठीक सेटा भी ठीक। सो से आम लिखिदे ब्रेड इज इटन बाय मी। ओके ब्रेड इज इटन बाय मी तम देखु जिते आप वॉइस चेंज बा पासिव वॉइस एक्टिव वॉइस किसी ना केवल गोटे जिनस मन रखिए कौन ना वर्ब रो खाली चेंज हो, खाली वर्ब चेंज हो जेते बेले इम्पोर्टेंस रोथिबो कर्ता प्रति सेते बेले कौन कह गोटे वॉइस आउ जेते बेले ऑब्जेक्ट प्रति जेते बेले इम्पोर्टेंस रोथिबो सेते बेले से जो वॉइसटा। ओके एई दिटा होची डिफरेंस आउ किछि नै। देखंतु एठी ऑब्जेक्ट कौन ना एठी ऑब्जेक्ट हला ब्रेड सब्जेक्ट हला आई। ओके एठी इम्पोर्टेंस रोउछि आई आई ईट ब्रेड नहले भी चलिबो। ओके ता माने इम्पोर्टेंट रोचे कर्ता उपरे। सो सेइट पे जोठी कर्ता उपरे इम्पोर्टेंस रोथुओ सेटा कोन कहजियो सेटा कहजियो एक्टिव वॉइस। ओके एटा कोन कहजियो एक्टिव वॉइस। एटा देखो ब्रेड इज इटन एटा भी न रहले चलिबो ब्रेड इज इटन माने किया हला बाय मी एटा एक्स्ट्रा को लागुची तेनु एठी कोन ब्रेडटा कोन हम कहितली ऑब्जेक्ट एठी ऑब्जेक्ट उपरे इम्पोर्टेंस रोचे। सो सेइट पे जेते बेले ऑब्जेक्ट उपरे इम्पोर्टेंस रोथुओ सेटा कहजियो पैसिव वॉइस। ओके तेणु आपण जिते बी क्वेश्चन करेंगे आक्टिव वॉइस पैसिव वॉइस रे से किसी ना खाली कौन ना वर्ब चेंजेस हे वर्बटा खाली वर्ब रो फॉर्मटा चेंजेस हे ईटा देख इज इटन हो जाए ब्रेडटा आगे पलि आईटा मी हो जाए। ओके आई मी लेख कि न लेख सी इम्पोर्टेन्स नुह खाली कौन ना वर्ब रो चेंज। ओके से भाला देख सी राइट्स ए लेटर। ओके सी सी है ऑब्जेक्ट सॉरी सब्जेक्ट ए लेटर है ऑब्जेक्ट। ओके राइट्स है वर्ब बुझिपारे कि नहीं देखो यू आगे नहीं आस ए लेटर यो रईटा यार वर्ब जो चेंज कर इज रिटर्न। ओके तेणु सीटा होगा बाय सॉरी बाय हिम बाय हर। ओके बुझिपारे कि नहीं तेणु सब वॉइस चेंज माने कि ना वॉइस चेंज हो चेंज ऑफ वर्ब। ओके चेंज ऑफ फॉर्म ऑफ द वर्ब वर्ब रो फॉर्म टाक चेंज कर। ओके आउ गोटे तीन टा जिन सब मन रख वर्ब रो फॉर्मटा को चेंज कर सब्जेक्टा को ऑब्जेक्ट जगह नहीं जीव ऑब्जेक्टा को आगे नहीं आसो। ओके सब्जेक्ट जो आगर थी पचुक नहीं जाव ऑब्जेक्ट जो आगु थी पचुक नहीं जाव। ओके तो मैंने ओल्टा एपट सेपट हम आउ कौन ना खाली वर्बटा चेंज हम बुझिपारे ना तापर आस देखिए आम भितर भितर जावा डीपली आम क्वेश्चन करवा धीरे धीरे आप आहरी बुझिपर। ओके फ्रेंड्स एबे आमे देखिबा जे एक्टिव रु पासिव वॉइस करिबा
କେମିତି ନା ଟେନ୍ସ ୱାଇଜ୍ ଓକେ ମୁଁ ଆପଣଙ୍କୁ ଫାଷ୍ଟ ପ୍ରେଜେଣ୍ଟ ଟେନ୍ସରେ ଦେବି ତାପରେ ପାଷ୍ଟ ଟେନ୍ସରେ ଦେବି ଓକେ ତେଣୁ ତାପରେ ଆମେ ଏକ୍ଜାମ୍ପଲ୍ କରିବା ଏକ୍ଜାମ୍ପଲ୍ରେ ଆପଣମାନେ ପୁରା କ୍ଲିଅର୍ ହୋଇଯିବ ଓକେ ଦେଖନ୍ତୁ ଫାଷ୍ଟ ପଢ଼ିବା ଆମେ ପ୍ରେଜେଣ୍ଟ ଟେନ୍ସ ଟେନ୍ସରେ ଆପଣମାନେ ଜାଣିଥିବେ ସିମ୍ପୁଲ୍ ପ୍ରେଜେଣ୍ଟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟ ପରଫେକ୍ଟ ପ୍ରେଜେଣ୍ଟ ପରଫେକ୍ଟ ହାଫ୍ କଣ୍ଟିନ୍ୟୁଅସ୍ ହେଲା ଆଇ ଏନ୍ ଜି ବସିଥିବ ସିମ୍ପୁଲ୍ ପ୍ରେଜେଣ୍ଟ ଜାଣିଥିବେ ଡୁ ଡଜ୍ ଏଇଟା ସବୁ ଜାଣିଥିବେ ଯଦି ନ ଜାଣିଛନ୍ତି ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ ଟେନ୍ସରେ ଆପଣଙ୍କୁ କ୍ଲିଅର୍ ହୋଇଯିବ ଓକେ ଦେଖନ୍ତୁ ଫାଷ୍ଟ ପଢ଼ିବା ଆମେ ସିମ୍ପୁଲ୍ ପ୍ରେଜେଣ୍ଟ ଯେତେବେଳେ ଆକ୍ଟିଭ୍ ଭଏସ୍ ସିମ୍ପୁଲ୍ ପ୍ରେଜେଣ୍ଟରେ ଥିବ ସେତେବେଳେ ପାସିଭ୍ ଭଏସ୍ରେ କ'ଣ ହେବ ପାସିଭ୍ ଭଏସ୍ରେ କ'ଣ ହେବ ନା ଆମ୍ ଇଜ୍ ଆର୍ ହେବ କିଛି ନାହିଁ ଖାଲି ଏଇ ଫର୍ମୁଲାଟା ଆପଣ ଲେଖିଦିଅନ୍ତୁ ନୋଟ୍ ଡାଉନ୍ କରିଦିଅନ୍ତୁ ଆପଣ ଟୋଟାଲି କ୍ଲିଅର୍ ହୋଇଯିବ ମାନେ ପ୍ରେଜେଣ୍ଟ ଟେନ୍ସରେ ଯେତିକି ବି କ୍ୱେଶ୍ଚିନ୍ ଆସିବ ଆପଣଙ୍କୁ କ୍ଲିଅର୍ ହୋଇଯିବ ଦେଖନ୍ତୁ ଫାଷ୍ଟ ସିମ୍ପୁଲ୍ ପ୍ରେଜେଣ୍ଟ ତାହେଲେ ଆମେ ଜାଣିଛନ୍ତି ଯେ ଆକ୍ଟିଭ୍ ଭଏସ୍ କାହାକୁ କୁହାଯାଏ ପାସିଭ୍ ଭଏସ୍ କାହାକୁ କୁହାଯାଏ ମୁଁ କହିଲି କ'ଣ ଆକ୍ଟିଭ୍ ଭଏସ୍ରେ ଯେତେବେଳେ କ'ଣ ନା କର୍ତ୍ତାଟା ଯେତେବେଳେ ଇମ୍ପୋର୍ଟାନ୍ସ ଥାଏ ସେତେବେଳେ ଆକ୍ଟିଭ୍ ଭଏସ୍ ହେଲା ମାନେ କ'ଣ କ୍ରିୟାଟା କର୍ତ୍ତା ଉପରେ ବେଶୀ ଡିପେଣ୍ଡ କରୁଛି ଓକେ ତା'ମାନେ ସେତେବେଳେ ହେଲା ଆକ୍ଟିଭ୍ ହୋଇଛି ତାକୁ ପାସିଭ୍ରେ ଚେଞ୍ଜ କରିବା ତେଣୁ ପାସିଭ୍ରେ ଚେଞ୍ଜ କରିବାରେ ଏଇଟା ହେଲା ଫର୍ମୁଲା ଓକେ ପ୍ରେଜେଣ୍ଟ ଟେନ୍ସରେ ଏଇଟା ହେଲା ଫର୍ମୁଲା ଆଉ କିଛି ନାହିଁ ଖାଲି ଏଇଟା ମନେ ରଖିଦିଅନ୍ତୁ ପୁରା କ୍ଲିଅର୍ ହୋଇଯିବ ଦେଖ ହି ସିଙ୍ଗସ୍ ଏ ସଙ୍ଗ୍ ଓକେ ହି ସିଙ୍ଗସ୍ ଏ ସଙ୍ଗ୍ ଏଇଟା ହେଲା ସିମ୍ପୁଲ୍ ପ୍ରେଜେଣ୍ଟ ଓକେ ସିମ୍ପୁଲ୍ ପ୍ରେଜେଣ୍ଟ କି ନାହିଁ କୁହନ୍ତୁ ହି ସିଙ୍ଗସ୍ ଏ ସଙ୍ଗ୍ ଏଠି ଡୁ ବା ଡଜ୍ ଏଠି କ'ଣ ଉହ୍ୟ ହୋଇକି ଅଛି ଓକେ ଏଇଟା ଜାଣିଥିବେ ଆପଣମାନେ ତେଣୁ ହି ସିଙ୍ଗସ୍ ଏ ସଙ୍ଗ୍ କ'ଣ ହେଲା ସିମ୍ପୁଲ୍ ପ୍ରେଜେଣ୍ଟ ତାକୁ ଆମେ ପାସିଭ୍ ଭଏସ୍ରେ କେମିତି କରିବା ଓକେ ଦେଖନ୍ତୁ ମୁଁ କ'ଣ କହିଥିଲି ଏବେ ଟିକିଏ ପୂର୍ବରୁ କ'ଣ କହିଥିଲି ହି ସିଙ୍ଗସ୍ ଏ ସଙ୍ଗ୍ ସିଙ୍ଗସ୍ଟା ହେଲା କ'ଣ ଭର୍ବ ଆଗେ ବାଛିଦିଅ ହିଟା ହେଲା କ'ଣ ସବଜେକ୍ଟ ଏ ସଙ୍ଗ୍ଟା ହେଲା କ'ଣ ଏଇଟା ହେଲା ଅବଜେକ୍ଟ ଏବେ ଏଇଟା କେଉଁ ଫର୍ମରେ ଅଛି ଆକ୍ଟିଭ୍ ଭଏସ୍ରେ ଅଛି କାରଣ ହିଟା ଆଗେ ଅଛି ହିଟା ଉପରେ ଇମ୍ପୋର୍ଟାନ୍ସ ରହୁଛି ଏବେ ଆମେ କ'ଣ କରିବା ନା ଏବେ ଆମେ ଅବଜେକ୍ଟଟାକୁ କ'ଣ କରିବା ଆଗେ ଆଣିବା କାହିଁକିନା ଯେହେତୁ ପାସିଭ୍ ଭଏସ୍ ମୁଁ କହିଥିଲି ଅବଜେକ୍ଟଟାକୁ ଫାଷ୍ଟ ଆଣିବ ତେଣୁ ଏ ସଙ୍ଗ୍ ଆଗେ ଲେଖିଦେଲ ଏ ସଙ୍ଗ୍ ଓକେ ତା'ପରେ କ'ଣ ହି ସିଙ୍ଗସ୍ ଏ ସଙ୍ଗ୍ ତା'ମାନେ ଏ ଫର୍ମୁଲା ବସେଇ ଦିଅ ଆମ୍ ଇଜ୍ ଆର୍ ଏଠି କ'ଣ ବସିବ ଏ ସଙ୍ଗ୍ କ'ଣ ହେବ ଇଜ୍ ଯେହେତୁ ହି ଅଛି ଏଠି କ'ଣ ବସିବ ଇଜ୍ ବସିବ ଆଇ ଥିଲେ ଆମ୍ ବସିଥାନ୍ତା ଓକେ କି ମେଞ୍ଚେ ଲୋକ ଥିଲେ ଆର୍ ବସିଥାନ୍ତା ଓକେ ୟୁ ଥିଲେ ଆର୍ ବସିଥାନ୍ତା ବୁଝିପାରୁଛ କି ନାହିଁ ଏ ସଙ୍ଗ୍ ଇଜ୍ ଓକେ କ'ଣ ହେବ ଏ ସଙ୍ଗ୍ ଇଜ୍ ସଙ୍ଗ୍ ବାଏ ହିମ୍ ହିଟା କ'ଣ ହେଇଯିବ ହିମ୍ ହେଇଯିବ ତେଣୁ ଏଇଟା ଏଇଟା ହେଉଛି ଭର୍ବର ଥାର୍ଡ଼ ଫର୍ମ ସବୁବେଳେ ରହିବ ଭର୍ବର ଥାର୍ଡ଼ ଫର୍ମ କ'ଣ ଗୋ ଇଟ୍ ସରି ଡୁ ଡିଡ୍ ଡନ୍ ଓକେ ଗୋ ୱେଣ୍ଟ ଗନ୍ ଏଭଳିଆ ଯେଉଁ ଭର୍ବର ଥାର୍ଡ଼ ଫର୍ମ ତା'ମାନେ ଲାଷ୍ଟକୁ ଯେଉଁ ଫର୍ମ ତା'ମାନେ ପାଷ୍ଟ ପାର୍ଟିସିପୁଲ ଓକେ ସିଙ୍ଗଟା କ'ଣ ହେଇଯିବ ସଙ୍ଗ୍ ହେଇଯିବ ବୁଝିପାରିଲେ କି ନାହିଁ ଦେଖ ଆଉ ଥରେ ମୁଁ କହିଦେଉଛି ଆପଣମାନେ ଏଇଟାକୁ ଆପଣ ନିଜେ ଲେଖୁଛନ୍ତି ଯେହେତୁ ଆପଣ କମ୍ପିଟେଟିଭ୍ ଯେତେବେଳେ ପ୍ରିପେୟାର ହେଉଥିବେ ସେତେବେଳେ ଅପସନ୍ ଦେଇଦେଇଥିବ ଚାରିଟା ମାନେ କିଛି ଏତେ ପରିଶ୍ରମ ବି କରିବାକୁ ପଡ଼ିବନି ଯେତେବେଳେ ଅପସନ୍ ପୁରା ଇଜିଲି ହୋଇଯିବ ଯେଉଁମାନେ ନିଜେ ନିଜେ କ୍ରିଏଟ୍ କରିବାକୁ ଚାହୁଁଥିବେ ସେମାନେ ଟିକିଏ ଖାଲି ଫୋକସ୍ କରନ୍ତୁ ଓକେ ଦେଖନ୍ତୁ ହି ସିଙ୍ଗସ୍ ଏ ସଙ୍ଗ୍ କ'ଣ ହେବ ଏ ସଙ୍ଗ୍ଟା ଆଗେ ନେଇ ଆସ ଏଇଟା ହେଲା ଅବଜେକ୍ଟ ଏଇଟା ଆଗେ ନେଇ ଆସିଲ ଏ ସଙ୍ଗ୍ ତେଣୁ ଏଠି ହି ସିଙ୍ଗସ୍ ହି ପାଖରେ କ'ଣ ବସିବ ଇଜ୍ ବସିବ କାରଣ ମୁଁ କହିଥିଲି ପାସିଭ୍ ଭଏସ୍ରେ ଆମ୍ ଇଜ୍ ଆର୍ ଓକେ ତା'ମାନେ ଇଜ୍ଟା ବସିଲା ଏ ସଙ୍ଗ୍ ଇଜ୍ ଓକେ ସଙ୍ଗ୍ ସଙ୍ଗ୍ ମାନେ କ'ଣ ଏଇଟା ହେଉଛି ସିଙ୍ଗ୍ ସଙ୍ଗ୍ ସଙ୍ଗ୍ ତା'ର ପାର୍ଟିସିପୁଲ୍ କ'ଣ ହେଲା ନା ଏଇଟା ହେଲା ସଙ୍ଗ୍ ଓକେ ତା'ମାନେ ଏଠି ବସିଥିଲା ଖାଲି ବାଏ ହିମ୍ ମୁଁ କହିଥିଲି ବାଏ ଲଗେଇକି ଛାଡ଼ିଦେବ ସବଜେକ୍ଟକୁ ବାଏ ହିମ୍ ହିଟା ହେଇଯିବ ହିମ୍ ବୁଝିପାରିଲେ କି ନାହିଁ ଏଇଟା ହେଲା କ'ଣ ନା ସିମ୍ପୁଲ୍ ପ୍ରେଜେଣ୍ଟ ଓକେ ତା'ପରେ ଦେଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଗୋଟେ ଉଦାହରଣ ଏଇଟା ଥରେ ଥରେ ଆପଣ କରନ୍ତୁ ପୁରା କ୍ଲିଅର୍ ହୋଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି ହି ରାଇଟ୍ସ ଏ ଲେଟର୍ ଓକେ ଏଠି ଦେଖନ୍ତୁ ଏଇ ଯେଉଁ ସିମ୍ପୁଲ୍ ପ୍ରେଜେଣ୍ଟରେ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି ହେଲା ଦୁଇଟା ଏକ୍ଜାମ୍ପଲ୍ ଲେଖିଦେଇଛି ଫାର୍ଷ୍ଟଟା ଯେହେତୁ ଆପଣଙ୍କୁ ପୁରା କ୍ଲିଅର୍ ହୋଇଯିବ ହି ଏଠି କ'ଣ ହେଲା ସବଜେକ୍ଟ ହେଲା ଓକେ ରାଇଟ୍ସ ଏଠି କ'ଣ ହେଲା ଏଠି ହେଲା ଭର୍ବ ହେଲା ଏ ଲେଟର୍ କ'ଣ ହେଲା ଅବଜେକ୍ଟ ହେଲା ତେଣୁ କ'ଣ ହେବ ଆଗେ ଲେଖିଦିଅ ଏଠି କ'ଣ ହେବ ଏ ଲେଟର୍ ହି ପାଖରେ କ'ଣ ବସିଯିବ ଇଜ୍ ଏ ଲେଟର୍ ଇଜ୍ ରାଇଟ୍ଟା କ'ଣ ହେବ ରାଇଟ୍ ରିଟର୍ନ ରିଟର୍ନ ଏ ଲେଟର୍ ଇଜ୍ ରିଟର୍ନ ବାଏ ହିମ୍ ସରିଲା ବୁଝିପାରିଲେ କି ନାହିଁ ତା'ପରେ ଦେଖନ୍ତୁ ତା'ପରେ ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଗୋଟେ ହି ଇଜ୍ ରାଇଟିଂ ଏ ଲେଟର୍ ଯେହେତୁ ରାଇଟିଂ ଆଇ ଏନ୍ ଜି ଫର୍ମ ଅଛି ତାହେଲେ ଏଇଟା ଆମେ ଜାଣିଦେଲେ ଯେ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତେଣୁ ଆମେ କ'ଣ କରିଦେବା କିଛି ନାହିଁ ଆଖି ମୁଜିକି ଏଇଟା ବସେଇଦେବା ଆମ୍ ଇଜ୍ କି ଆର୍ ଯେଉଁଟା ଯେଉଁ କର୍ତ୍ତା ଥିବ ସେଇ ଅନୁସାରେ ବସେଇଦେବା ହି ଇଜ୍ ରାଇଟିଂ ଏ ଲେଟର୍ ସେଇ ଏ ଲେଟର୍ ଆଗକୁ ନେଇଆସ ଏ ଲେଟର୍ ଅବଜେକ୍ଟ ଏ ଲେଟର୍ ଇଜ୍ ଇଜ୍ ଅଛି ଇଜ୍ ବସେଇଦିଅ ଏଠି କିଛି ନାହିଁ ତା'ପରେ ଖାଲି କ'ଣ ଇଜ୍ ପାଖରେ କ'ଣ ବସିବ ନା ବିଙ୍ଗ୍ ଏ ଲେଟର୍ ଇଜ୍ ବିଙ୍ଗ୍ ରିଟର୍ନ ସେଇ ରିଟର୍ନ କି ରିଟର୍ନ ବାଏ ହିମ୍ ବୁଝିପାରିଲେ କି ନାହିଁ ଖାଲି ବା ଏଇ ସୂତ୍ରଟା ପକେଇବ ଆଉ କିଛି ଦରକାର ନାହିଁ
ହି ହାଜ୍ ରିଟିନ୍ ଏ ଲେଟର୍, ଏଇଟା କେଉଁ ଫର୍ମରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ, କାରଣ ହାଜ୍ ଅଛି, ହାଜ୍ ହାବ୍ ବସିଥିଲେ ଆପଣ ଜାଣିଥିବେ ପ୍ରେଜେଣ୍ଟ ପରଫେକ୍ଟ, ଓକେ। ତେଣୁ ହି ହାଜ୍ ରିଟିନ୍ ଏ ଲେଟର୍, ଓକେ। ଏଠି କ'ଣ ହେଇଯିବ? ଏ ଲେଟର୍ ଆଗେ ନେଇ ଆସେ ଆଖି ମୁଜାକି, ଏ ଲେଟର୍ ଯେହେତୁ ଅବଜେକ୍ଟ ଅଛି, ଏ ଲେଟର୍ ଏଠି କ'ଣ ଅଛି? ହାଜ୍ ରିଟିନ୍, ଏଠି କ'ଣ ହେଇଯିବ? ହାଜ୍ ବିନ୍, ହାଜ୍ ବିନ୍ ରିଟେନ୍, ସେଇ ରିଟେନ୍କୁ ରିଟେନ୍ ହେଇଯିବ ବାଏ ହିମ୍। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ତା'ର ଇଏ, କିଛି ନାହିଁ। ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ, ଯେକୌଣସି ଆପଣମାନେ ଗ୍ରାମାର କରୁଥିବେ। ଏଇଟାକୁ କେବଳ ଏଇ ଟେବୁଲ୍ଟାକୁ ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ, କିମ୍ବା ଏଇ ଟେବୁଲ୍ଟାକୁ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ। ସିମ୍ପୁଲ୍ ପ୍ରେଜେଣ୍ଟ ଥିଲେ ଆମ୍ ଇଜ୍ ଆର୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆମ୍ ଇଜ୍ ଆର୍ ବିଂ, ପ୍ରେଜେଣ୍ଟ ପରଫେକ୍ଟ ଥିଲା ହାଜ୍ ବିନ୍ ବା ହାବ୍ ବିନ୍, ଓକେ। ବୁଝିପାରୁଛ କି ନାହିଁ? ଏଇଟା ହେଲା ହାବ୍ ବିନ୍। ତେଣୁ ଏଇଟାକୁ ଫର୍ମୁଲାଟାକୁ ପକାଇ ଆପଣମାନେ ମାନେ କ୍ୱେଶ୍ଚିନ୍ କରିଯାଆନ୍ତୁ, ପ୍ରେଜେଣ୍ଟରେ ଆପଣଙ୍କୁ ପୁରା ଟୋଟାଲି କ୍ଲିୟର୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଆଉ କିଛି ସୂତ୍ର ମନେ ରଖିବେ ନା, ଖାଲି ଏଇ ତିନିଟାକୁ, ଓକେ। ବୁଝିପାରିଲେ କି ନାହିଁ? ଦେଖନ୍ତୁ ଏଇଟା ହେଲା ପ୍ରେଜେଣ୍ଟ, ଓକେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ପଢ଼ାଇବି ପାଷ୍ଟ, ତା'ପରେ ପଢ଼ାଇବି ଫ୍ୟୁଚର୍। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ସେୟାର୍ କରନ୍ତୁ ଏ ଗ୍ରାମାର ସେସନ୍ ଯେଉଁ ଚାଲିଛି। ବହୁତ ପିଲା ମାନେ ଦେଖିଲେ ଭିଡ଼ିଓଟି, କି ବହୁତ ପିଲା ଲାଇକ୍ କଲେ, ଗୋଟେ ଖୁସି ଲାଗିବ, ଆହୁରି ପଢ଼ାଇବା ପାଇଁ ଇଚ୍ଛା ହେବ। ମୁଁ ଏଇ ଭିଡ଼ିଓଟିର ଟାର୍ଗେଟ୍ ରଖିଛି 500 ଲାଇକ୍। ଯଦି 500 ଲାଇକ୍ ଯଦି ଯେତେ ଜଲ୍ଦି ହେବ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ପାଷ୍ଟ ଆଉ ଫ୍ୟୁଚର୍ ନେଇକି ଆସିବି। ପୁରା ଆପଣମାନେ ଇଂଲିଶ ଗ୍ରାମାର ପୁରା କୋର୍ସ ଫ୍ରିରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରିବି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଖାଲି କର୍ତ୍ତବ୍ୟ ଯେ ଆପଣମାନେ ଖାଲି ସେୟାର୍ କରନ୍ତୁ, ଓକେ। ସବୁ ଗ୍ରୁପ୍ରେ ସେୟାର୍ କରନ୍ତୁ, ଚ୍ୟାନେଲ୍ଟାକୁ ଟିକିଏ ଡେଭଲପ୍ କରନ୍ତୁ, ଯେମିତି ବହୁତ ପିଲାଙ୍କ ପାଖରେ ପହଞ୍ଚିପାରିବ। ବହୁତ ପିଲା ଯେଉଁମାନେ ଟ୍ୟୁସନ୍ ନ ଯାଉଛନ୍ତି ସେମାନଙ୍କ ପାଖରେ ପହଞ୍ଚିପାରିବେ, ସେମାନେ ଯେମିତି ପଢ଼ିବେ। ଓକେ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ।